हाय फ्रेंड्स, வணக்கம். நல்லா இருக்கீங்களா? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଯେତେବେଳେ ଆମେ ଆମର ରେଗୁଲାର ଲାଇଫରେ ବେଶୀ କଥାବାର୍ତ୍ତା କରୁ, ସେତେବେଳେ ଆମେ କନଫ୍ୟୁଜନରେ ବେଳେବେଳେ କାହାକୁ ନା କାହାକୁ କହିଥାଉ ନା, ଯାଇନଥିବ ଯାଇନଥାଇପାରେ, ଖାଇନଥିବ ଖାଇନଥାଇପାରେ, ଆସିନଥାଇପାରେ ଆସିନଥିବ। ତାହେଲେ ଫ୍ରେଣ୍ଡସ୍, ସେ ଯେଉଁ ନଥିବ ନଥାଇପାରେ ଏହି ୱାର୍ଡ଼ ଗୁଡ଼ିକୁ କିପରି ଆମେ ସହଜରେ ତାମିଲରେ କହିବା, ତାହା ଆଜିର ଭିଡ଼ିଓରେ ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବେଳେବେଳେ ଆମେ ଯିବା ଅର୍ଥରେ କାହାକୁ ନା କାହାକୁ କହିଥାଉ ନା, ମାନେ କନଫ୍ୟୁଜନରେ, ଯାଇନଥିବ ବା ଯାଇନଥାଇପାରେ ଏପରି ବି କହିଥାଉ, ହଁ ନା, ଯାଇନଥିବ ବା ଯାଇନଥାଇପାରେ। ତେଣୁ ସେଠି ଆମେ ତାମିଲରେ କହିବା, ପୋଇ ଇରିନ୍ଦ୍ରିକା ମୁଡ଼ିଆଦୁ, ପୋଇ ଇରିନ୍ଦ୍ରିକା ମୁଡ଼ିଆଦୁ। ପୋଇ ମାନେ ଯାଇ ବା ଯିବା ଅର୍ଥରେ କୁହାଯାଏ। ଓକେ, ପୋଇ ଇରିନ୍ଦ୍ରିକା ମୁଡ଼ିଆଦୁ ମାନେ ଯାଇନଥିବ ବା ଯାଇନଥାଇପାରେ, ସେଇ ହିସାବରେ ଆପଣ କହିପାରିବେ। ଓକେ, ସେହିପରି ଯଦି ଏଠି ଆମେ ଯିବା ଜାଗାରେ କହିବା, ଖାଇନଥିବ ବା ଖାଇନଥାଇପାରେ, ଖାଇନଥିବ ଖାଇନଥାଇପାରେ, ସାପଟେ ଇରିନ୍ଦ୍ରିକା ମୁଡ଼ିଆଦୁ, ସାପଟେ ଇରିନ୍ଦ୍ରିକା ମୁଡ଼ିଆଦୁ। ସାପଟେ ସାପଟେ ମାନେ ଖାଇ ବା ଖାଇବା ଅର୍ଥରେ କୁହାଯାଏ। ଓକେ, ସାପଟେ ଇରିନ୍ଦ୍ରିକା ମୁଡ଼ିଆଦୁ ମାନେ ଖାଇନଥିବ ବା ଖାଇନଥାଇପାରେ। ଓକେ ଫ୍ରେଣ୍ଡସ୍, ଯଦି ଆମେ କାହାକୁ କିଛି ପଢ଼ିବା ପାଇଁ ଦେଇଥିବା, ଯଦି ଆମେ କାହାକୁ ପଚାରିବା ସେ ପଢ଼ିଲେ କି, ଯଦି ସେ କନଫ୍ୟୁଜନରେ କହିବେ ପଢ଼ିନଥିବ ବା ପଢ଼ିନଥାଇପାରେ, ତାହେଲେ ସେଠି ଆମେ ତାମିଲରେ କହିବା, ପାଡ଼ିଛି ଇରିନ୍ଦ୍ରିକା ମୁଡ଼ିଆଦୁ, ପାଡ଼ିଛି ଇରିନ୍ଦ୍ରିକା ମୁଡ଼ିଆଦୁ। ପାଡ଼ିଛି ମାନେ ପଢ଼ି ଅର୍ଥରେ କୁହାଯାଏ। ଓକେ, ଇରିନ୍ଦ୍ରିକା ମୁଡ଼ିଆଦୁ ମାନେ ନଥାଇପାରେ ବା ନଥିବ ବୋଲି ସେଇ ହିସାବରେ ଆମେ କହିପାରିବା। ଓକେ, ପଢ଼ିନଥିବ ବା ପଢ଼ିନଥାଇପାରେ। ସେହିପରି ଯଦି ଆମେ କାହାକୁ ଗୀତ ଗାଇବା ଅର୍ଥରେ କହିବା, ଠିକ୍ ଅଛି, ଗାଇନଥିବ ବା ଗାଇନଥାଇପାରେ, ତାହେଲେ ଆମେ ସେଠି ତାମିଲରେ କହିବା, ପାଡ଼ି ଇରିନ୍ଦ୍ରିକା ମୁଡ଼ିଆଦୁ, ପାଡ଼ି ଇରିନ୍ଦ୍ରିକା ମୁଡ଼ିଆଦୁ। ପାଡ଼ି ମାନେ ଗାଇ ଅର୍ଥରେ କୁହାଯାଏ। ଓକେ, ଗୀତ ଗାଇବା ସେହି ହିସାବରେ କୁହାଯାଏ, ପାଡ଼ି ଇରିନ୍ଦ୍ରିକା ମୁଡ଼ିଆଦୁ। କ୍ଲିୟର? ଯଦି ଆମେ ଏଠି କଥା କହିବା ହିସାବରେ କହିବା ଯେ କଥା କହିନଥିବ ବା କଥା କହିନଥାଇପାରେ, ତାହେଲେ ଆମେ ତାମିଲରେ କହିବା, ପେସ ଇରିନ୍ଦ୍ରିକା ମୁଡ଼ିଆଦୁ, ପେସ ଇରିନ୍ଦ୍ରିକା ମୁଡ଼ିଆଦୁ। ପେସୁ ମାନେ କଥା କହି କଥା କହିବା, ସେହି ହିସାବରେ ଏଠି ତାମିଲରେ ପେସ ଶବ୍ଦର ପ୍ରୟୋଗ କରାଯାଏ। ଓକେ, ପେସ ଇରିନ୍ଦ୍ରିକା ମୁଡ଼ିଆଦୁ। ସେହିପରି ଯଦି ଆମେ କହିବା ଲେଖିନଥିବ ବା ଲେଖିନଥାଇପାରେ, ଯଦି ଆମେ କାହାକୁ କିଛି ଲେଖିବା ପାଇଁ ଦେଇଥିବା, ସେ ଲେଖିଥାଇପାରେ କିମ୍ବା ନ ଲେଖିଥାଇପାରେ, ତାହେଲେ ସେଠି ଆମେ କହିବା ନା, ଲେଖିନଥିବ ବୋଧେ ଲେଖିନଥାଇପାରେ, ତାହେଲେ ଆମେ ତାମିଲରେ କହିବା, ଏଳୁଦୁ ଇରିନ୍ଦ୍ରିକା ମୁଡ଼ିଆଦୁ, ଏଳୁଦୁ ଇରିନ୍ଦ୍ରିକା ମୁଡ଼ିଆଦୁ। ଏଳୁଦୁ ମାନେ ଲେଖି ବା ଲେଖିବା ଅର୍ଥରେ କୁହାଯାଏ। ଓକେ, ଏଳୁଦୁ ଇରିନ୍ଦ୍ରିକା ମୁଡ଼ିଆଦୁ। ଦେନ୍ ଯଦି ଆମେ କାହାକୁ କିଛି ଦେଖିଲ କି ବୋଲି କୋଶ୍ଚିନ୍ସ କରିବା, ଓକେ, ସେ ଯଦି କହିବେ ଦେଖିନଥିବ ବା ଦେଖିନଥାଇପାରେ, ତାହେଲେ ସେଠି ଆମେ ତାମିଲରେ କହିବା, ପାର୍ଥ ଇରିନ୍ଦ୍ରିକା ମୁଡ଼ିଆଦୁ, ପାର୍ଥ ଇରିନ୍ଦ୍ରିକା ମୁଡ଼ିଆଦୁ। ପାର୍ଥ ମାନେ ଦେଖି ବା ଦେଖିବା ଅର୍ଥରେ ପାର୍ଥ ଶବ୍ଦର ପ୍ରୟୋଗ କରାଯାଏ। ଓକେ, ପାର୍ଥ ଇରିନ୍ଦ୍ରିକା ମୁଡ଼ିଆଦୁ। କ୍ଲିୟର ଫ୍ରେଣ୍ଡସ୍? ଯେଉଁଠି ବି ଆମ ଓଡ଼ିଆରେ ଏଠି ନଥିବ ବା ନଥାଇପାରେ ଏଇ ଦୁଇଟି ଶବ୍ଦକୁ ନେଇ ବେଶୀ କଥାବାର୍ତ୍ତା କରୁ, ସେଠି ଆମେ ତାମିଲରେ ଏଇ ୱାର୍ଡ଼ ଜାଗାରେ କହିବା, ଇରିନ୍ଦ୍ରିକା ମୁଡ଼ିଆଦୁ, ଇରିନ୍ଦ୍ରିକା ମୁଡ଼ିଆଦୁ। ଭର୍ବର ଏଣ୍ଡରେ ଆମେ ଏଠି ଯେପରି ନଥିବ, ଯାଇନଥିବ, ଖାଇନଥିବ, ପଢ଼ିନଥିବ, ଏସବୁ ଆମେ ଭର୍ବର ଏଣ୍ଡରେ ଆଡ଼୍ କରୁ, ହଁ ନା, ସେହିପରି ଏଠି ମଧ୍ୟ ଆପଣ ତାମିଲରେ ଭର୍ବର ଏଣ୍ଡରେ ଇରିନ୍ଦ୍ରିକା ମୁଡ଼ିଆଦୁ ଏହି ଶବ୍ଦଟିକୁ ଆଡ଼୍ କରି କରି ଯିବେ। ଓକେ, ଯେପରିକି ପୋଇ ଇରିନ୍ଦ୍ରିକା ମୁଡ଼ିଆଦୁ ମାନେ ଯାଇନଥିବ, ସାପୁଟି ଇରିନ୍ଦ୍ରିକା ମୁଡ଼ିଆଦୁ ମାନେ ଖାଇନଥିବ, ପାଡ଼ିଛି ଇରିନ୍ଦ୍ରିକା ମୁଡ଼ିଆଦୁ ମାନେ ପଢ଼ିନଥିବ ବା ପଢ଼ିନଥାଇପାରେ। କ୍ଲିୟର? ବୁଝିପାରିଲେନି ଫ୍ରେଣ୍ଡସ୍? ଆଇ ହୋପ୍ ବର୍ତ୍ତମାନ ଆପଣ ଏଇ ଇରିନ୍ଦ୍ରିକା ମୁଡ଼ିଆଦୁ ଏହି ଶବ୍ଦଟିକୁ ନେଇ ବେସିକ୍ ତାମିଲରେ ବେସିକ୍ କଥାବାର୍ତ୍ତା ବହୁତ ସହଜରେ କରିପାରିବେ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, କିଛି ହେଲ୍ପଫୁଲ୍ ୟୁଜ୍ଫୁଲ୍ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ପୁଣି କିଛି ନୂଆ ୱାର୍ଡ଼ ସହିତ କିଛି ନୂଆ ୱେରେ ତାମିଲ ଭାଷାଟିକୁ ଶିଖିବା। ଟିଲ୍ ଦେନ୍, ଥ୍ୟାଙ୍କ୍ସ ଫର୍ ୟୋର୍ ଟାଇମ୍ ଆଣ୍ଡ ଟେକ୍ କେୟାର୍ ଅଲ୍ସୋ।